ପାଣିପାଗ ବିଭାଗ କହିଲା ମୌସୁମୀ ସକ୍ରିୟ ଅଛି ବୋଲିକରି, ମୌସୁମୀ ଆସିନି, ମୌସୁମୀ ବର୍ଷା ଯେତେ ଦିନ ହେଲା, ତାପରେ ଏବେ ତ ତଳି ପକାରେ ବି ପାଣି ନାହିଁ, କିଛି ନାହିଁ, ସବୁ ଧାନ ସବୁ ମରିଯାଉଛି। ତଳି ପକା ଯେଉଁଟା ହେଇଛି ତାକୁ ନେଇକରି ଆମେ ଧାନ ସବୁ ଗଜା ହେଇନି, କି ସେଥିପାଇଁ ବହୁତ ଦୁଃଖିତ ଚାଷୀ କୂଳ, ବହୁତ ହତାଶ ସ୍ଥିତି ସଙ୍କେତ। କିଛି ଦିନ ପୂର୍ବରୁ ଆକାଶର କଳା ବାଦଲ ଓ ମୌସୁମୀର ସଠିକ ଆଗମନ ଚାଷୀଙ୍କୁ ଉତ୍ସାହିତ କରୁଥିଲା ଓ ଆନନ୍ଦିତ କରୁଥିଲା, ଆଉ ସ୍ୱପ୍ନ ବି ଦେଖିଥିଲା ଚଳିତ ବର୍ଷ ବିଲରେ ସୁନା ଫଳିବ। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ସ୍ପର୍ଶ କରିବା ବେଳେ ଖୁବ୍ ବର୍ଷିଲା, ହେଲେ ଶେଷ ସପ୍ତାହ ବେଳକୁ ବର୍ଷାର ପରିମାଣ କମିଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଜୁନ୍ 1 ଠାରୁ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ 16% ଅଧିକ ରହିଛି, ହେଲେ ଗତ ସପ୍ତାହର କମ୍ ବର୍ଷା ଚିନ୍ତା ବଢ଼ାଇଛି। ସ୍ୱାଭାବିକ ବର୍ଷା ନହେଲେ ଚାଷୀ କୂଳକୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ ବୋଲି କୃଷି ବିଶେଷଜ୍ଞ କହିଛନ୍ତି। ବର୍ଷା କ'ଣ ଦେବି କମିବ, ଯଦି ତଳି ହୋଇଯାଇଛି ତାହେଲେ ରୋଇବା ପାଇଁ ବର୍ଷା ସଫିସିଏଣ୍ଟ ନାହିଁ ସେଇ ଅଞ୍ଚଳରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଉପକୂଳ ଓଡ଼ିଶାରେ ବର୍ଷାଟା କମଟା ଲାଗି ରହିବ ଜୁଲାଇ ଦ୍ୱିତୀୟ ସପ୍ତାହ। ମୌସୁମୀର ଲୁଚକାଳି ଖେଳ ସ୍ୱାଭାବିକ ଚାଷରେ ସମସ୍ୟା ସୃଷ୍ଟି କରିପାରେ, ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ବୌଦ୍ଧ, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏହି 6ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4ରେ ଆପଣଙ୍କର ଇଣ୍ଟେରିୟର ଓଡ଼ିଶାରେ ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ ବର୍ଷା ସମ୍ଭାବନା, ଅଳ୍ପ କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 1-2 ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ସୁନ୍ଦରଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଦରକାର।